ଓଡ଼ିଶାରୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କ ଭଳି ସର୍ବୋଚ୍ଚ ପଦବୀକୁ ଓଡ଼ିଆ ଝିଅ ଜଣେ ଅକ୍ତିଆର କରିବ ଏବଂ ଆମେ ସମସ୍ତେ ତାଙ୍କୁ ନେଇ ଗର୍ବ ଅନୁଭବ କରିବା। ସେଥିପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ଦରକାର। ସାର୍ ଆପଣ ସବୁ ସମୟରେ କହନ୍ତି ଆଗ ମାଟି ପରେ ପାର୍ଟି, ସେଇ ଜିନିଷଟା ଆଜି ନାରା ସଫଳ। ସେଇ ତ ମାଟି ଦମ୍ପରା ଆଦିମ ଅଧିବାସୀଙ୍କ ମାଟିକୁ ଆମେ ବର୍ତ୍ତମାନ ଆଣୁଛୁ।